ବିପଦରେ ବାମ୍ଫି ଇତିହାସର କଥା କହୁଥିବା ଏ ସ୍ଥାନ ଇତିହାସରେ ହିଁ ରହିଯିବ। ଇଏ ଜଗତସିଂହପୁରର ଐତିହାସିକ ଘୋଡ଼ାଡିଆଁ ବାମ୍ଫି 1633 ନିର୍ମାଣ କରିଥିଲେ ଇଂରେଜ। ଶ୍ରୀକୃଷ୍ଣ ଏକାଡେମୀ ଖେଳ ପଡ଼ିଆରେ ଏବେ ନିଜ ଅସ୍ତିତ୍ୱ ଖୋଜୁଛି, କିନ୍ତୁ ଏ ଖୋଜାରେ ସହାୟତା ବଦଳରେ ଏହାକୁ ସବୁଦିନ ପାଇଁ ନଷ୍ଟ କରିବାରେ ସହଯୋଗ କରୁଛନ୍ତି ସରକାର। ଟିକେ ଇତିହାସକୁ ଫେରିବା, ସେତେବେଳେ ଜଗତସିଂହପୁରର ଅନ୍ୟ ନାମ ଥିଲା ହରିହରପୁର। ଇଂରେଜ ବେପାର କରିବାକୁ ଆସି ମରିଚପୁର ବନ୍ଦରରେ ପହଞ୍ଚିଥିଲେ, ପର୍ତ୍ତୁଗୀଜଙ୍କ ଦ୍ୱାରା ଆକ୍ରମଣର ସମ୍ମୁଖୀନ ହେଲେ। ଖବର ପାଇ ମରିଚପୁର ବଣିକ ଦଳ ପର୍ତ୍ତୁଗୀଜଙ୍କଠାରୁ ଇଂରେଜଙ୍କୁ ଉଦ୍ଧାର କଲେ। ପରେ ଇଂରେଜମାନେ ପଟୁଆ ନଦୀ ଦେଇ ବାଲିକୁଦାରେ ପହଞ୍ଚିଥିଲେ, ସେତେବେଳେ ବାଲିକୁଦା ଥିଲା ବିରାଟ ସହର। ପରେ ଫିରିଙ୍ଗିକୁଦ ଏବେରେ ଶ୍ରୀକୃଷ୍ଣ ଏକାଡେମୀରେ ପହଞ୍ଚିଥିଲେ, ସେଠାରେ ସୂତାକଳ ଓ ବାମ୍ଫି କରିଥିଲେ। ବାମ୍ଫି ଖୋଳିବା ପାଇଁ କଟକ ବାରବାଟୀ ଦୁର୍ଗ ସୁବେଧର ଆଗ ଜମିଙ୍କ ପାଖରୁ ଏକ ସନନ୍ଦ ଆଣିଥିଲେ। 2 ବର୍ଷରେ କିନ୍ତୁ ବନ୍ଦ ହୋଇଯାଇଥିଲା ସୂତାକଳ। ଇଏ ଏକ ପ୍ରାଚୀନ ଐତିହ୍ୟ ହରିହରପୁରର, ଆକୁ ସୁରକ୍ଷା ପ୍ରଶାସନ ଦେଲାନି, ସରକାର ଚାହିଁଲେନି, କୌଣସି ରାଜନୈତିକ ପ୍ରୋତ୍ସାହନ ମିଳିଲାନି ଆକୁ ସଂରକ୍ଷଣ କରିବା ପାଇଁ। ଏବେ ମଧ୍ୟ ବେଳ ଅଛି ଯେ ତାକୁ ପୁନରୁଦ୍ଧାର କରାଯାଇପାରେ, ତାକୁ ଗୋଟେ 600-700 ବର୍ଷର ଏକ ନିହାତି କମରେ 400 ବର୍ଷରୁ ଉର୍ଦ୍ଧ ଏକ ଐତିହ୍ୟ ଭାବରେ ଆକୁ ମାନ୍ୟତା ପ୍ରଦାନ କରାଯାଇପାରେ। ଯେତେବେଳେ ଗୋଟେ ଇତିହାସର ବହୁ ଜିନିଷ ଆମେ ରକ୍ଷଣାବେକ୍ଷଣ କରୁଛୁ ବା ସରକାର ରକ୍ଷଣାବେକ୍ଷଣ କରୁଛନ୍ତି, ଯେତେବେଳେ ଜଗତସିଂହପୁର ଇତିହାସ ସହିତ ସେ ଜିନିଷଟା ଓତପ୍ରୋତ ଜଡ଼ିତ, ମୋର ଅନୁରୋଧ ସରକାରଙ୍କୁ ବା ଜଗତସିଂହପୁର ମ୍ୟୁନିସିପାଲିଟିକୁ ତା ରକ୍ଷଣାବେକ୍ଷଣ କରନ୍ତୁ, କାରଣ ସେ ବାମ୍ଫିଟା ଆସ୍ତେ ଆସ୍ତେ ପୋତି ହୋଇଯାଉଛି ଏବଂ ତା ଦେହରୁ ମଧ୍ୟ ପଥର କିଛି କିଛି ଲୋକ କାଢ଼ିକି ନେଇ ବାହାରେ ପକାଇଲେଣି। ସେତେବେଳେ ଇଂରେଜମାନଙ୍କୁ ଫିରିଙ୍ଗ କୁହାଯାଉଥିଲା, କାଳକ୍ରମେ ଏହି ସ୍ଥାନକୁ ଫିରିଙ୍ଗି କୁଦ କୁହାଗଲା। କିଛି ଦୂରରେ ଇଂରେଜମାନେ ଏକ ପାହାଚ ମଧ୍ୟ ନିର୍ମାଣ କରିଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ପୁରାତନ କାଳର ସୁନ୍ଦର ସୁନ୍ଦର ପଥର ଚୋରି ହୋଇଗଲାଣି। ଏହାକୁ ପ୍ରତିମତତ୍ଵ ଯଦି କିଏ କରନ୍ତା କରିବ, ନହେଲେ ଆମେ କିଏ ଡିମାଣ୍ଡ କଲେ କରିବ, ତାପରେ କାହାର କି ଦରକାର କ'ଣ କରିବ ବୋଲି କିଛି ବି ନାହିଁ। ଆମେ ବି ଠିକ୍ କରିଛୁ, ମୁଁ ତା ସ୍ଥିର କରିଛି ଯେ ସେଇଟାକୁ କଲେକ୍ଟରଙ୍କୁ ଚିଠି ଆମେ ଗ୍ରିଭାନ୍ସରେ ମୁଁ ଇଏ କରିବି ଯେ ସେଇଟା ଯେହେତୁ ବ୍ରିଟିଶ ଅମଳର ଗୋଟିଏ ଜିନିଷ ରହିଛି, ବ୍ରିଟିଶର ସେ ଆସିଥିଲେ ଏଠିକି ଆସିକରି ତାଙ୍କର ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ରହିଛି, ସେଇ ଗୋଟାକ ସେକୁ ମନୁମେଣ୍ଟ ଭଳିଆ ରଖାଯିବ, ତାକୁ ରଖି ତାରବାଡ଼ ଦେଇକରି କରାଯିବ ଆଉ ସେଇଟାକୁ ସୁନ୍ଦର ଭାବରେ ହେଲେ ସେଇଟା ଗୋଟେ ମନୁମେଣ୍ଟ ରହିବ। ଅନୁରୋଧ କରିବି ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟଙ୍କୁ ଯେ ସେ ଏଇ ଘଟଣାଟିକୁ ସରଦାରତ ନେବେ ଏବଂ ଜଗତସିଂହପୁର ଅତୀତ ଇତିହାସ ସହିତ ଜଡ଼ିତ ଥିବା ଏଇ ବାମ୍ଫିର ପୁନରୁଦ୍ଧାର ପାଇଁ ଯତ୍ନବାନ ହେବେ ଏବଂ ରାଜ୍ୟ ସରକାର ମଧ୍ୟ ଆହୁରି ବ୍ୟାପକ ପୁନରୁଦ୍ଧାର କାମ କରିବା ସହିତ ଘୋଡ଼ାଡିଆ ବାମ୍ଫିର କାମ କରିବା ପାଇଁ ମଧ୍ୟ ସରକାର ହାତକୁ କାର୍ଯ୍ୟକ୍ରମ ହାତକୁ ନେବା ଉଚିତ। ଆମେ ମଧ୍ୟ ଚାହୁଁଛୁ ସେ ଜାଗାର ପୁନରୁଦ୍ଧାର ହେଉ ଏବଂ ତାକୁ ଆଜି ଯୁଗର ଆଜିକା ସମୟର ପିଲାମାନେ ତା'ର ଇତିହାସ ସମ୍ବନ୍ଧରେ ଜାଣିବାକୁ ପାଇବେ। ତାପରେ ସେଇଟା ଗୋଟେ ମଧ୍ୟ ରିସ୍କ ଫ୍ୟାକ୍ଟର, ବର୍ତ୍ତମାନ ସେଠି ଗୋଟେ ଖାଲ ଜାଗାଟା ଗୋଟେ ଅବହେଳିତ ହୋଇକରି ପଡ଼ି ରହିଛି, ଗୋଟେ ରିସ୍କ ମଧ୍ୟ ରହୁଛି ଧନ ଜୀବନ ପ୍ରତି, ତେଣୁ ତା'ର ରକ୍ଷଣାବେକ୍ଷଣ ହେବା ଆବଶ୍ୟକ। ଅତୀତ ଓ ଐତିହ୍ୟ କଥା, କିନ୍ତୁ ପୁରାତନ ଏ ସ୍ମୃତିକୁ ସବୁଦିନ ପାଇଁ ମାଟିରେ ମିଶିଯିବା ପୂର୍ବରୁ ଏହାର ପୁନରୁଦ୍ଧାର ଦାବି କରିଛନ୍ତି ଜଗତସିଂହପୁରବାସୀ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।